କେଉଁଟି ଭାରତର ଜାତୀୟ ପଶୁ ଅଟେ? ବାଘ। କେଉଁଟି ଭାରତର ଜାତୀୟ ପକ୍ଷୀ ଅଟେ? ମୟୂର। କେଉଁଟି ଭାରତର ଜାତୀୟ ସଙ୍ଗୀତ ଅଟେ? ଜନଗଣ ମନ। ଭାରତୀୟ ଜାତୀୟ ସଂକେତରେ କେତୋଟି ସିଂହ ଅଛନ୍ତି? ଚାରୋଟି। କେଉଁଟି ଭାରତର ଜାତୀୟ ଜଳଜୀବ ଅଟେ? ନଦୀ ଡଲଫିନ୍। କେଉଁଟି ଭାରତର ଜାତୀୟ ଫୁଲ ଅଟେ? ପଦ୍ମ। କେଉଁଟି ଭାରତର ଜାତୀୟ ପଞ୍ଚାଙ୍ଗ ଅଟେ? ଶକ ପଞ୍ଚାଙ୍ଗ। କାହାକୁ ଭାରତର ଜାତୀୟ ଗଛ କୁହାଯାଏ? ବରଗଛ। କାହାକୁ ଭାରତର ଜାତୀୟ ନଦୀ କୁହାଯାଏ? ଗଙ୍ଗା। କାହାକୁ ଭାରତର ଜାତୀୟ ଫଳ କୁହାଯାଏ? ଆମ୍ବ। କେଉଁଟି ଭାରତର ପୈତୃକ ପଶୁ ଭାବରେ ଜଣା? ହାତୀ। କାହାକୁ ଭାରତର ଜାତୀୟ ପରିବା କୁହାଯାଏ? ବୋଇତାଳୁ। କେଉଁଟି ଭାରତୀୟ ମୁଦ୍ରା ଭାବରେ ଜଣା? ରୂପୀ। କେଉଁଟି ଭାରତର ଜାତୀୟ ସରୀସୃପ ଅଟେ? ନାଗ। କେବେ ରୂପୀ ଚିହ୍ନକୁ ଭାରତୀୟ ମୁଦ୍ରା ଭାବେ ସରକାରୀ ମାନ୍ୟତା ମିଳିଲା? ଜୁଲାଇ 2010। କିଏ ଭାରତୀୟ ଜାତୀୟ ସଙ୍ଗୀତ ରଚନା କରିଥିଲେ? ରବୀନ୍ଦ୍ରନାଥ ଠାକୁର। କେଉଁଟି ଭାରତୀୟ ରାଷ୍ଟ୍ରୀୟ ଗୀତ ଅଟେ? ବନ୍ଦେ ମାତରମ୍। କେବେ ଭାରତୀୟ ରାଷ୍ଟ୍ରୀୟ ଗୀତ ପ୍ରଥମେ ଗାନ କରାଯାଇଥିଲା? 1896 ମସିହା। କେଉଁଟି ଭାରତୀୟ ଜାତୀୟ ସଂକେତର ସିଦ୍ଧାନ୍ତ ଅଟେ? ସତ୍ୟମେବ ଜୟତେ। ଭାରତୀୟ ରାଷ୍ଟ୍ରୀୟ ଗୀତ କିଏ ରଚନା କରିଥିଲେ? ବଙ୍କିମ ଚନ୍ଦ୍ର ଚାଟର୍ଜୀ।